ନମସ୍କାର ଦର୍ଶକ ବନ୍ଧୁ, ମୁଁ କବି ଦେବେନ୍ଦ୍ର ପଟ୍ଟନାୟକ ଫ୍ରମ୍ ଜାରକା, ଯାଜପୁର। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମୋର ଏକ ସ୍ୱରଚିତ କବିତା, ଯେଉଁ କବିତାର ଶୀର୍ଷକ "ବିଦଗ୍ଧ କବିଙ୍କୁ ଝୁରୁଛି ମନ"। ବିଦଗ୍ଧ କବିଙ୍କୁ ଝୁରୁଛି ମନ। ବିକଳ ହେଉଛି ସଭିଙ୍କ ହୃଦୟ ଆପଣଙ୍କୁ ଆଜି ଝୁରି। ଦରକାର କରୁ ବିଦଗ୍ଧ କବିଙ୍କୁ, ଆସନ୍ତେ କି ପୁଣି ଫେରି। ଗଜାନନ ପିତା ସ୍ୱଜଟାରେ ଯେହ୍ନେ ଗଙ୍ଗାଙ୍କୁ ଅଛନ୍ତି ଧରି, ଧରିଣ ଲେଖନୀ ଅନେକ ଲେଖି ସେ ସାହିତ୍ୟକୁ କଲେ ଭାରି। କହି ହେବ ନାହିଁ ଭାଷାରେ ତାହାଙ୍କ ସ୍ୱଯଶ ସ୍ୱକୀର୍ତ୍ତି ମାନ। ବିଦଗ୍ଧ କବିର ଉପାଧି ଲଭିଲେ, ବୋଲିଲେ ଧୀର ସୁଜନ। ଅନ୍ତରେ ଆମ୍ଭର ଉଦ୍ଦୀପନା ଭରା ଏହି ସଭାଗୃହେ ବସି, ଭିକ ମାଗେ ମୁହିଁ ଅନେକ ଗୁରୁଙ୍କୁ ଜ୍ଞାନ ଭିକବାରେ ହସି। ମନର ଇଚ୍ଛା ମୋ ପୂରଣ ହୋଇଲା ପୁରାଣ ଶାସ୍ତ୍ରାଦି ସାଥେ, ବିଦଗ୍ଧ କବିଙ୍କ ବିଷୟ ଶୁଣି ଯେ ଆନନ୍ଦ ମିଳିଲା ମୋଟେ। ମୋଟେ ଯେ ଆନନ୍ଦ ମିଳିଲା ଏକଥା ଭ୍ରମୋକ୍ତି ଥିଲା ଯେ ମୋର। ମୋଟେ ଯେ ଆନନ୍ଦ ମିଳିଲା ଏକଥା ଭ୍ରମୋକ୍ତି ଥିଲା ଯେ ମୋର। ସଭିଏଁ ଏଠାରେ ଆନନ୍ଦ ଲଭିଲୁ, ଧନ୍ୟ ସାମନ୍ତ ସିଂହାର। ସଭିଏଁ ଏଠାରେ ଆନନ୍ଦ ଲଭିଲୁ, ଧନ୍ୟ ସାମନ୍ତ ସିଂହାର। ମୋର ଏହି କବିତାଟି ଗତକାଲି ଆମର ଧର୍ମଶାଳା ସାହିତ୍ୟ ସମାଜ ଆନୁକୂଲ୍ୟରେ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଜୟନ୍ତୀ ପାଳିତ ହେବା ଉପଲକ୍ଷେ ସେଠାରେ ପାଠ କରିଥିଲି ମୋର ସ୍ୱରଚିତ କବିତା। ଆପଣଙ୍କୁ ଏହି କବିତାଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବି ଦିଅନ୍ତୁ। ରହିଲି, ଆପଣମାନଙ୍କର ଦେବେନ୍ଦ୍ର ପଟ୍ଟନାୟକ। ଜୟ ବିଦଗ୍ଧ କବି।